ସାଙ୍ଗମାନେ, ଦୁନିଆରେ କିଛି ବନିବାକୁ ଚାହୁଁଛନ୍ତି ତ बाज की तरह बनो। ଶୁଆ ପରିକା ନୁହଁ। ଶୁଆ କଥା କହିପାରେ ଅଧିକା, କିନ୍ତୁ ଅଧିକା ଉଡ଼ିପାରେ ନା। ବାଜ ସିନା କିଛି କହିପାରେ ନା, ଆକାଶ ମାର୍ଗରେ ସହଜରେ ଉଡ଼ିପାରେ। ଆଉ ସବୁ ପକ୍ଷୀ ମାନଙ୍କ ଠାରୁ ରାଜା ହେଇଥାଏ ବାଜ। ଆଜି ଏଇ ଭିଡିଓରେ ପାଞ୍ଚଟି ଏମିତିଆ ପଏଣ୍ଟ ବତେଇବି, ଆମେ ମାନେ ସମସ୍ତେ ବାଜଠୁ କିଛି ଶିଖିବା ଦରକାର। ଫାଷ୍ଟ, ବାଜ ପରି ଏକଲା ଉଡ। ବାଜ ଯେବେ ବି ଉଡିଥାଏ, ଏକଲା ହିଁ ଉଡୁଥାଏ ଆଉ କିଛି ପକ୍ଷୀ ସାଙ୍ଗରେ ଉଡୁ ନଥାଏ। ଏଥିରୁ ଆମେ କିଛି ଶିଖି ପାରୁଛେ ଯେ ଛୋଟ ପ୍ରକୃତି ବା ଛୋଟ ଭାବନା ଲୋକମାନଙ୍କ ସାଥିରେ ଆଦୌ ରହିବା ଉଚିତ ନୁହଁ, କାରଣ ଏଥିରେ ଆପଣଙ୍କର ଆତ୍ମ ଭରସା ଭାଙ୍ଗି ଯାଇଥାଏ। ନମ୍ବର 2, ବାଜ ପରି ନିଜର ଲକ୍ଷ୍ୟ ରଖ। ବାଜ ନିଜ ଶିକାରକୁ 5 କିଲୋମିଟର ମଧ୍ୟରୁ ଦେଖି ନେଇଥାଏ। ସିଏ ଥରେ ଯଦି ନିଜର ଶିକାରକୁ ଦେଖି ନେଇଥାଏ, ତେବେ ତା ରାସ୍ତାରେ ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ତା ଶିକାରକୁ ଶିକାର କରି ନେଇଥାଏ। ସାଙ୍ଗମାନେ, ଏଥିରୁ ବାଜ ଠାରୁ ଶିଖିବାକୁ ପାଉଛେ ଯେ ନିଜର ଲକ୍ଷ୍ୟକୁ ହାସଲ କରିବାକୁ ହେଲେ ରାସ୍ତାରେ ଯେତେ ବାଧାବିଘ୍ନ ଆସୁ ପଛେ ହଟିବା ନାହିଁ। ନମ୍ବର 3, ବାଜ କେବେ ବି ମଲା ମାଂସ ଖାଏ ନାହିଁ। ସିଏ ସବୁବେଳେ ଜିଅନ୍ତା ହିଁ ଖାଇଥାଏ। ଆମେ ଏଇଠୁ ଶିଖିବାକୁ ପାଉଛେ, ଅତୀତ ଭୁଲି ଯାଅ, ସେ ବି ମରିଯାଇଛି। ଆଗକୁ ଚାଲ, ପଛକୁ ନୁହଁ। ଘଟି ଯାଇଥିବା ଘଟଣାକୁ କେବେ ବି ଧ୍ୟାନ ଦିଅ ନା।